ଏତଦ୍ୱାରା ପାଟଣାଗଡ଼ ବ୍ଲକ ଓ ପାଟଣାଗଡ଼ ଏନ୍ଏସି ଅନ୍ତର୍ଗତ ସମସ୍ତ ପଞ୍ଚାୟତ ଓ ୱାର୍ଡମାନଙ୍କ ଭିନ୍ନକ୍ଷମ ଭାଇ ଭଉଣୀଙ୍କ ପାଇଁ ସୂଚନା। ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ବା ବିବିଏସି କ୍ୟାମ୍ପ ଆସନ୍ତା 19 ନଭେମ୍ବର ବୁଧବାର ସକାଳ 9ଟାରୁ ସୁଭଦ୍ରା ଭବନ ପାଟଣାଗଡ଼ରେ ଆୟୋଜିତ ହେବ। ଏହି ଶିବିରରେ ୟୁଡିଆଇଡି ପାଇଁ ପରୀକ୍ଷଣ ହେବ ନାହିଁ। ହଁ ଭାଇ ଭଉଣୀମାନେ, ଏହି ଶିବିରରେ ୟୁଡିଆଇଡି ପାଇଁ ପରୀକ୍ଷଣ ହେବ ନାହିଁ। ଏହି ଶିବିରର ଲକ୍ଷ୍ୟ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିବା, ଯେପରି ଭିନ୍ନକ୍ଷମ ଭତ୍ତା, ବୃତ୍ତି, ବିବାହ ପ୍ରୋତ୍ସାହନ, ଏସ୍ଏଚ୍ଜି, କୃତ୍ରିମ ଅଙ୍ଗ, ଲ୍ୟାପଟପ୍, ବସ୍ ପାସ୍, ସାହାଯ୍ୟ ଉପକରଣ ଯଥା 3 ଚକିଆ ଟ୍ରାଇସାଇକେଲ, ହୁଇଲ୍ ଚେୟାର, ଆଶାବାଡ଼ି, କାଲିପର, ଶ୍ରବଣ ଯନ୍ତ୍ର, ସିପି ଚେୟାର ଇତ୍ୟାଦି। ଯେଉଁମାନଙ୍କ ପାଖରେ ୟୁଡିଆଇଡି କାର୍ଡ଼ ଅଛି ସେମାନେ ନିଜର ଆଧାର କାର୍ଡ଼, ଫଟୋ ଓ ଆୟ ପ୍ରମାଣପତ୍ର ଯଥା ଭତ୍ତା ଖାତା, ବିପିଏଲ୍, ରାସନ କାର୍ଡ଼ ସହିତ ଶିବିରରେ ଉପସ୍ଥିତ ହେବେ। ଆସନ୍ତା 19 ନଭେମ୍ବର ବୁଧବାର ସକାଳ 9ଟାରୁ ସୁଭଦ୍ରା ଭବନ ପାଟଣାଗଡ଼ଠାରେ ବିବିଏସି ଶିବିର ଅନୁଷ୍ଠିତ ହେବ। ଆୟୋଜକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପାଟଣାଗଡ଼।